ଗତଥର ପିୟୁଷ ରେକର୍ଡ କରିଥିଲେ କିନ୍ତୁ ରାଣୀ ପଣ୍ଡା ତାଙ୍କ ରେକର୍ଡକୁ ଛିନ୍ଭିନ୍ କରି ପକାଇଛନ୍ତି ଏବଂ ଏ ବର୍ଷ ରେକର୍ଡ ମାନେ ପିୟୁଷ ଟୁ ରାଣୀ ପଣ୍ଡା ଶହେ ଶହେରେ ଖେଳ ଖେଳିଛନ୍ତି। ନିଶ୍ଚିତ ଗୌରୀ ଗଣନାଟ୍ୟ ଯଦି ତୁଳସୀ ଗଣନାଟ୍ୟ ସାମ୍ନାରେ ପଡ଼ିଥାନ୍ତା ଏ ବର୍ଷ ତୁଳସୀକୁ ନିଶ୍ଚିତ ଚକମା ଦିଆହେଇଥାନ୍ତା। ଆମେ ଏଇଟା ଭୁବନେଶ୍ୱର ଦେଇସାରିଛୁ, ଓଳାଶୁଣୀରେ ଦେଇସାରିଛୁ, ଏଠି ଦେଇଥାନ୍ତୁ, କିନ୍ତୁ ଆମେ ତ ପ୍ରଥମ ଫେଜ୍ରେ ରହିଲୁ, ସେ ଦ୍ୱିତୀୟ ଫେଜ୍ରେ ଆସୁଛନ୍ତି ଆଉ। ନା ଆଜ୍ଞା, ଭୁଲ କଥା, ତୁଳସୀ ଫାଷ୍ଟ ରହିବ। ଖଣ୍ଡଗିରି ମେଳାରେ ଇନକମ୍ ଆମର ଅଧିକା ରହିଲା, କିନ୍ତୁ ତୁଳସୀ ଓଭରଅଲ୍ ହିସାବ କଲେ ବର୍ଷରେ ତୁଳସୀ ଗଣନାଟ୍ୟର ବିଜନେସ୍ ଭଲ, ଆମଠୁ ବହୁତ ଭଲ ଅଛି। କାରଣ ସିଏ ପ୍ରଥମରୁ ଯେଉଁ ସ୍କ୍ରେଚ୍ ନେଇଥିଲା, ସିଏ ପାର୍ଟି ବାହାରିବା ଅଗଷ୍ଟ ମାସଠାରୁ ତାର ରୋଜଗାର ବହୁତ ଅଧିକା ଅଛି। ପିୟୁଷକୁ ଆମେ ଆମ ପାର୍ଟିକୁ ଆଣିଛୁ, ଆର ବର୍ଷ ଆପଣମାନେ ଦେଖିବାକୁ ପାଇବେ 2024-25 ପିୟୁଷ ଆମ ପ୍ରଯୋଜକଙ୍କର ଅପେରା ସୂର୍ଯ୍ୟ ମନ୍ଦିରରେ। ରାଣୀ ମ୍ୟାଡ଼ାମଙ୍କର ସବୁ ଗୁଣ ଭଲ, କିଛି ଖରାପ ଗୁଣ ନାହିଁ। ତାଙ୍କ ବିରୁଦ୍ଧରେ ଯିଏ ଗପିବ ସିଏ ତାକୁ ଛାଡ଼ିବେ ନାହିଁ, ନିଶ୍ଚିତ। ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତର ସବୁଠୁ ବଡ଼ ବ୍ୟାନର ଦୁଇ ଜଣ ହେଲେ ଥିଲେ ପିୟୁଷ, 2023-24 ହେଲେ ରାଣୀ ପଣ୍ଡା। ସବୁ ଜାଗାରେ ଯେଉଁଠି ମୋର କ୍ୟାମ୍ପ ଅଛି ସବୁ ଜାଗାରେ ରାଣୀ ପଣ୍ଡାର ନାଟକ 2 ଦିନ ଲେଖା ଚାଲିବାର ଅଛି। ଆପଣ ଭୁବନେଶ୍ୱରରେ ମଧ୍ୟ ମୋର ବହୁତ ପ୍ରିୟ ଶୋ ଅଛି, ସାକ୍ଷୀ ଗୋପାଳରେ ଅଛି, ପୁରୀରେ ଅଛି, ପାଖାପାଖି ବହୁତ କ୍ୟାମ୍ପ ଅଛି। ଆପଣଙ୍କର ଏଇ ଯେଉଁ ରାମନଗର ତେଲେଗାଁ ପେଠ ଆମର ହେଉଛି ମାର୍ଚ୍ଚ 7-8, ସାକ୍ଷୀ ଗୋପାଳ ହେଉଛି ମେ 11-12-13, ପୁରୀ ଅଣ୍ଡ୍ରାସିଂରେ ହେଉଛି 15-16-17-18। ନାଇଁ, ରାଣୀ ପଣ୍ଡା ସେମିତି କେବେ କମ୍ପ୍ଲେନ୍ କରିନି, ଗୋଟିଏ କ୍ୟାମ୍ପରେ କେବଳ କହିଥିଲା ନା ମୋର ଟିକେ ଶ୍ୱାସ ବାହାରିଛି କ'ଣ କରିବି, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଦେଲି, ମେଡ଼ିସିନ ଖାଇକି ଯାଇକି ସେ ପେନେଲ୍ରେ ପାର୍ଟ କଲେ, ସେମିତି ମୋତେ କେତେବେଳେ ଅସୁବିଧାରେ ପକାଇ ନାହାନ୍ତି।